ଜାଣିଛନ୍ତି ନା ସାଙ୍ଗମାନେ ଆଜି କ'ଣ ହେଲା ନା ମୋ ପୁଅ ତାର ସ୍କୁଲ ବାହାରିକି ପଳେଇଲା, ତାକୁ ଖାଇବା ପିଇବାକୁ ଦେଲି। ଖାଇବା ପିଇବାକୁ ଦେଇକି ସବୁ ଏଠି ରୋଷେଇବାସ ଜିନିଷପତ୍ର ସବୁ ଥୁଆ ହେଇଛି, କାହିଁକିନା ଲେଟ୍ ହେଇଗଲା। ମୁଁ କହିଲି ବାବା ତୁ ଯା ପଳା, ମୁଁ ଯାଉଛି ମୋର ଯାଉଛି ସବୁ କାମ ସାରୁଛି ସାରେ। ଆଉ ସବୁ ଜିନିଷ ସବୁ ଛିଞ୍ଚତ୍ର ହେଇକି ପଡ଼ିଛି। ଆଉ ଡେଲି ସେ ସ୍କୁଲ ଗଲା ପରେ ମୁଁ ମୋର ରୋଷେଇବାସ ଜିନିଷପତ୍ର ସବୁ ସଫାସଫିରେ କାମରେ ଲାଗି ପଡ଼େ। ଆଉ ବହିପତ୍ର ଲୁଗାପଟା ଗାମୁଛା ପଟା ଯେଉଁଠି ଯାହା ପାଇଲେ ସେଠି ସବୁ ପକେଇ ଦେଇକି ପିଲାମାନେ ଯିବେ। ଆଉ ସମସ୍ତେ ଘରେ ପ୍ରାୟ ଘରେ ପିଲାମାନେ ଏମିତି ହିଁ କରନ୍ତି। ଆପଣଙ୍କ ଘରେ ପିଲାମାନେ ଏମିତି କରନ୍ତି ନା? ନିଶ୍ଚିନ୍ତ କହିବେ ତ। ସେଠୁ ମୁଁ କ'ଣ କଲା ସଜାଡ଼ିକି ରଖିଦେଇକି ସେଠୁ ବହି କତିକି ଗଲା, ବହିଗୁରା ଯାହା ଦୁଇଟା ବହି ନେଇଛନ୍ତି ବ୍ୟାଗରେ ପୂରେଇକି, ଆଉ ସବୁ ଗଦା କରିଦେଇକି ଯାଇଛନ୍ତି। ତାକୁ ସବୁ ସଜାଡ଼ି ସାଇତିକି ରଖିଲା ଭିତରେ ତା ଦେହରୁ ଗୋଟେ 10 ଟଙ୍କିଆ ଗୋଟେ 50 ଟଙ୍କିଆ ବାହାରିଲା। ଆଉ ସେଇ ବହି ଭିତରେ ଆଉ ଗୋଟେ ବହି ଥିଲା। ଆଉ ସେ ବହି ମୁଁ ତାକୁ ଡେଲି ପଢ଼େ। ତାର ସବୁ ଇତିହାସ ବହି, ଆମ ଓଡ଼ିଶାର ପରମ୍ପରା, ଆମ ଗପ ବହି, ଗୀତ ବହି, ପୁରାଣ ବହି। ଆଉ ଗୋଟେ ଜରିରେ ମୋର ଗୋଟେ ବଡ଼ ପଲିଥିନ୍ ଗୋଟେ ରଖିଦେଇଛି। ଆଉ ସେ ଲୁଗା ଜରିରେ ଫୁଲ୍ ଗୋଟେ ବହି ମୁଁ ରଖେ। ଆଉ ତା ଦେହରେ ମୁଁ ଯେତେବେଳେ ଫାଙ୍କା ଟାଇମ୍ ବସେ, ଆଉ ମୋତେ ବହି ପଢ଼ିବାକୁ ଭାରି ଭଲ ଲାଗେ। ଆପଣମାନେ ଦେଖନ୍ତୁ ମୁଁ କେତେ ବହି ସବୁ ରଖିଛି। ଆଉ ଆପଣମାନଙ୍କୁ କେଉଁମାନଙ୍କୁ ବହି ପଢ଼ିବାକୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।